କହିଲେ ସତ କଥାଟେ ହେଉଛି ଆପଣ ଶୁଣିଲା ପରେ ନା ଆପଣଙ୍କର ଏଇ ଜାଗାକୁ ନିଶ୍ଚିତ ଭାବରେ ଭିଟିବ। କଥାଟା ହେଉଛି ଯା ଗୋଟେ ଘରର ସବୁ କାମ କରୁଥିବ, ଯେତିକି ପାରୁଥିବ କରୁଥିବ, ସମ୍ମାନ ଦଉଥିବ, ଭଲ ପାଉଥିବ ସମସ୍ତଙ୍କୁ, ତା ସହିତ ଭୁଲ ବି ମଧ୍ୟ କିଛି କରୁଥିବ, କାରଣ ଭୁଲ ତ ସମସ୍ତଙ୍କ ଜୀବନରେ ହିଁ ଥାଏ। ଯଦି ସେଇ ଝିଅର ଯାକୁ ପଚରାଯାଏ, ବିଶେଷ କରି ତା ବାପ ଘର ପାଖରେ, ଯେ ତୋ ଯେ ନୂଆ ଯାଟା ଆସିଛି, ସେ ଘର କାମ କରୁଛି, ଘର ଲୋକଙ୍କୁ ବୁଝୁଛି, କିଛି ଭୁଲ କରୁଛି, କିଛି ଠିକ କରୁଛି, ହେ କୁହନି ସବୁ ଭୁଲ କରୁଛି, ସେ ସବୁଠୁ ଖରାପ ଲୋକ, ସିଏ କିଛି କାମ କରୁନି, ଘର ଖାଉଛି ପିଉଛି ଶୋଉଛି, ଘରଟା ଯାକ ପୁରା ମୁଁ ସମ୍ଭାଳିଛି, ମୁଁ ହିଁ ସବୁ କରୁଛି, ସେ କିଛି କରୁନି। ଆଉ ତାର ଯେ ମା ଭଉଣୀ ସେଠି ଥିବେ, ଗାଁ ସାହି ପଡ଼ିଶାରେ ପୁରା ଗାଇବେ ଯାଇକି ଯେ ହଁ ପରା ମୋ ଝିଅଟା ବହୁତ ଖରାପ, ଯାହା ହାବୁଡ଼ରେ ପଡ଼ିଗଲା, ବହୁତ ଖରାପ, ତା ଯା କାମ କରି କରି ମାରି ଦଉଛି, ମୋ ଝିଅ ସବୁ କରୁଛି ପରା। ଆରେ ବାବୁ, ତମ ଝିଅ ତମ ଭଉଣୀ ଏତେ ଭଲ ଆଉ ଦୁନିଆ ଖରାପ? ଯାହାର ଗୋଟେ ଦିଟା ଯା ଥିବ ନା, ସେ ନିଶ୍ଚିତ ଭାବରେ ମୋ କଥା ବୁଝିପାରିବ, ସତ କି ମିଛ।